କବିତା ବର୍ଷା। ବର୍ଷା ତୁମେ ଚାଲି ଆସ ସାଜି ନୂଆ ବୋହୂ, ଶୁଖିଲାଣି ନଦୀ ନାଳ, ଚିତ୍କାର କଲାଣି ଜୀବଜନ୍ତୁ ଜାଣ। ବର୍ଷା ତୁମେ ଚାଲି ଆସ ଧରଣୀ ମା କାନ୍ଦୁଛି ବସି, ତୃଷା ମେଣ୍ଟାଇବ ଶୁଖିଲାଣି ତାର ତଣ୍ଟି ଯାଉଛି ଫାଟି। ବର୍ଷା ତୁମେ ଚାଲି ଆସ ଗଛ ସବୁ ଆକାଶକୁ ରହିଛି ଚାହିଁ, କେବେ ପଡ଼ିବ ଇନ୍ଦ୍ର ଧନୁର ଛାଇ। ବର୍ଷା ତୁମେ ଚାଲି ଆସ ସାଜି ନୂଆ ବୋହୂ ହୋଇ, କୃଷକ ମୁଣ୍ଡେ ଦେଇଣ ହାତ, ଚାତକ ପରି ଅନେଇ ରହିଛି ଫେରିବା ବାଟକୁ ସତ। କେବେ ଆସିବ ବର୍ଷା ମଥାରେ ଓଢ଼ଣି ଦେଇ, କେବେ ଆସିବ ବର୍ଷା ମଥାରେ ଓଢ଼ଣି ଦେଇ, ହସି ଉଠିବ ବାଡ଼ି ବଗିଚା ସେଇ। ନାନା ରଙ୍ଗର ଫୁଲ ହୋଇଛି କଢ଼, ନାନା ରଙ୍ଗର ଫୁଲ ସବୁ ହୋଇଛି କଢ଼, ବର୍ଷିଲେ ବର୍ଷା କଢ଼ରୁ ହୋଇବ ଫୁଲ, ବର୍ଷିଲେ ବର୍ଷା କଢ଼ରୁ ହୋଇବ ଫୁଲ। ବର୍ଷା ତୁମେ ଚାଲି ଆସ, ବର୍ଷା ତୁମେ ଚାଲି ଆସ।